15 आनथंती 10,000 खंडे देथंतो मु बेकार खर्च करने तो बाप को दे कहा नमस्कार सांग मैंने वेलकम टू अर्चु लाइफस्टाइल यूट्यूब चैनल को। तो आज गोटे न्यू एंड फ्रेश प्रांक वीडियो आसी आपण पाखे पहुँची गली। तो आज प्रांक हम मोर जड़े से सांग को तो एमती प्रांक मुझे केवे ट्राए भी करें। तो आज फास्ट टाइम ट्राए कर सब जदि एबे कहीदेवी तो भिडियोटी आपने देखिए। तो से भिडियोटी को कंटिन्यू करूँ। आउ जदि फेसटा को प्रथम थर देखते तार चैनल को सब्सक्राइब करके तो चलतु एवं कॉल करिया। हेलो हाँ सांग किस कर आओ तो देह भल अच्छी हाँ देह भल हाँ मु भी भल देखी आउ सब घर समस्त भल कहीं मन पड़न तो तू मन पकड़ बोली मुझे मन पकड़ तो आने मत जो कह मो से का कम ना देख आउ तो जॉब फॉब सब ठीक ठाक चलती ना आज छुट्टी रेंडम सुथु देखी किस कहूँ तो गोटे हेल्प करू अभी मजा आएगा ना भिड़ो करू तो कौन मतलब प्रॉमिस कर तू करू ना नहीं कहमी कहनी कि आमती मोबाइलटा कैमेरा भल आसुनी आउ यूट्यूब एमती वीडियो कला क्लारिटी जाऊनी क्वालिटी एत भल आसुनी कैमेरा क्वालिटी तो गोटे मोबाइल आनी भावुली सेटा होनी आसुना एत कैमेरा क्वालिटी एत भल ना भावुली आईफोन 15 आनथंती एन कम चलनी पड़ा से कहते गोटे हेल्प कर 10,000 खंडे दे था मुझे 10-15 दिन भर दे दी बेकार कर माने एमती वीडियो भल आसुनी जाचु वीडियो मुझे भी कर आसुना से आस्ते आस्ते केबे हम चैनल पूरा वर्ष है नाई देखुची मुझे जानी पाउची कैमेरा क्वालिटी भल आसुनी से लगी भी व्यू जाऊनी हाँ तो दे ना तू एत कथा कहीं कहू तो दे तू दबुन ताने से कहू दबा कथा मु कहूनी जरा सत्य कथा जरा ये कथा मु कहूँ कहीं फालतू जिन खाली कैमेरा खाली एत गुड़ा पैसा तू खर्च कर रेट पड़े से 35-40 एमती पड़ो आगे को बिग बिलियन डे आसছে ना से तू दे था 10,000 मुझे देदेवी 10-15 दिन पर देदेवी अरे से कथा कहूनी मु तू फालतू खर्च कहीं गोटे गोटे एत भल दामिका फोन धरते पेपर पुणी आईफोन वाले वीडियो पाई पुणी आईफोन वाले सो करमी कैमेरा क्वालिटी तो खास आसुनी से विवो की एडिट कर इफेक्ट पका एला आसी ठीक आसी जो क्लैरिटी आसी जो हम तो वीडियो पाई तो एत टका दे फोन आनी बड़ा हां लोक केते कोन कैमेरा किनी बनाई सब
କରୁଛନ୍ତି ତୁ ଆଉ କହିଲୁ ଏ ଲୋକମାନେ କେତେ କଣ ମାନେ ସେମାନେ ସେଇ ୟୁଟ୍ୟୁବ ପଇସାରୁ ହିଁ ଆଣୁଛନ୍ତି। ତୁ ଖାଲି ଖାଲି ବେକାରଟାରେ ଏତେ ଟଙ୍କା ଆଣିବୁ ଖାଲିଟାର। ମୁଁ ମନା କରୁନି, ତୁ ମନା କରୁନି ମୁଁ, ତୁ ୟୁଟ୍ୟୁବ ପଇସାରେ ଆଣିବୁ ନା। ସବୁ ତାହେଲେ ଦେବୁନି ତ? ଦବା କଥା ମାନେ ଆଉ ତୋ କଥା ବି ମୁଁ କାଟି ପାରୁନି ଜାଣିଛୁ ନା। ତୁ ଦେଇଥା, ତୁ 10-15 ଦିନ ପରେ ନେଇଯିବୁ। ମୋ ପାଖରେ ବି ଏତେ ପଇସା କାହିଁ, ମୁଁ ଗୋଟେ ବାଇକ୍ ଗୋଟେ ଆଣିଥାନ୍ତି, ଗୋଟେ ବାଇକ୍ ଆଣିଥାନ୍ତି। ବାଇକ୍ ହଠାତ୍ ଏତେ ପଇସା କେଡ଼େ ଆସିବ ମୋ ପାଖରେ କହନି। ତଥାପି ତୁ କହୁଛୁ ମୁଁ କମ୍ ସମ୍ ଦେଇପାରିବି। କମ୍ ସମ୍ ମାନେ କେତେ? କମ୍ ସମ୍ ମାନେ 2-3 ଦେଇପାରିବି। 2-3 ଟାଣି 6-7 ହଜାର ଗୋଟେ ଦେ, ତାପରେ ମୁଁ ଆଉ ମ୍ୟାନେଜ୍ କରିନେବି। ତୁ କେତେ ଟଙ୍କା ସେଭିଂ କଲୁ ଶୁଣି? ସେଭିଂ କରିଛି 25-30 କରିଛି। କେତେ? ଏଇ 25-30 କେତେ ଟଙ୍କା କିଏ ଆଣିଲୁ କି? କରିଛି ଏମିତି। କେଡ଼େ ବାଇକ୍ ତୋର କହ, କିଏ ଦେଇଛି କିଏ କହ ତ? ଦେଇଛନ୍ତି, ମୁଁ ମାନେ ଏମିତି ଧାର ବାକିରେ ମୁଁ ଆଣିଛି। ଧାର ଆଣିଛୁ? ତୋ ବୋଉ ଫୋନ୍ ନମ୍ବରଟା ଦେ ତ। ମୋ ବୋଉ ଫୋନ୍ ନମ୍ବର ନାହିଁ, ତାର ମୋବାଇଲ୍ ନାହିଁ। ନହେଲେ ତୋ ଭାଇ ଫୋନ୍ ନମ୍ବରଟା ଦେ। କାହାର ବି ନାହିଁ। ନହେଲେ ତୋ ବାପା ଫୋନ୍ ନମ୍ବରଟା ଦେ। କାହାର ବି ନାହିଁ। ପଚାରେ ଟିକେ, ମୁଁ କଥା ହେବି। କିସ କଥା ହବ? କଥା ହେବା ମାନେ ତୋ ଝିଅକୁ ଦିଅ 10,000 ଦିଅ ଧାର ଦିଅ, ତୁ ଆଇଫୋନ୍ ଗୋଟେ ଆଣିବୁ କହୁଛୁ। କହିବି ତ ତୁ ଅଧିକା ଦଉଛୁ, ଦେ ତ ଆଗେ ଅଧିକା ପଇସା। ଜିନିଷ କହ। ତୋ ଫୋନ୍ ଗୋଟେ ଧରିଛି, ତା କ୍ୟାମେରା ଆସୁନି, ତୁ ଚାଲ କଥା ଆଇଫୋନ୍ ଆଣିବୁ। ହଁ, କେତେ କାହିଁ କହିଲୁନି କି? ସେଇ ଫୋନ୍ର କର, ଭଲ ଆସୁଛି ଖରାପ କରି ଆସୁଛି। ଆସୁନି ବୋଲି ତତେ ମୁଁ କହୁଛି, ପ୍ରୋବ୍ଲେମ୍ ହେଲା ବୋଲି ମୁଁ କହୁଛି, ଥୋଡ଼ି ନା ମାନେ ଖୁସି ଲାଗୁଛି। ଆରେ ଶୁଣ, ମୋ ପାଖରେ ହଠାତ୍ ବି ଏତେ ପଇସା ନାହିଁ ମୋ ପାଖରେ। ପୁଣି ମୁଁ ଗୋଟେ ଏଇ ବାଇକ୍ ଗୋଟେ ଆଣିବି ବୋଲି ଭାବୁଛି, EMI ଦେଇ। ଯଦି ତୁ କହୁଛୁ, ଯଦି ଏତେ ଫୋର୍ସ କରୁଛୁ, ତାହେଲେ ମୁଁ 2-3 ଆଡ଼େ ଦେଇପାରିବି, ନହେଲେ ତା ଉପରୁ ଦେଇପାରିବି। ଏତିକି ଭିଡ଼ିଓ ବାପ ତ 5-6 ଆଡ଼େ ଦେ, 5-6 ଦେ, 6,000 ନହେଲେ ଦେ, 6,000। ମୁଁ ହାର୍ଡଲି 3 କହୁଛି, ତୁ ତା ଡବଲ କହୁଛୁ 6,000। ତମେ ଏବେ ସରିଲା, ତାପରେ ମୋର ଯୋଉ ଲୋନ୍ ଫୋନ୍ ହେରା ହେଇଥିଲା ତାର ତ କଟିଲା ଏବେ। କରିସାରିଲା ପରେ ଆର ବର୍ଷ ନୁହେଁ, ଏଇ 2 ମିଲିୟନ କଣ ଆସିଲେ ବାଇକ୍ ଫାଇକ୍ ଆଣିଛି, ତେଣୁ ଭାବିଛି ଗୋଟେ ବାଇକ୍ ଗୋଟେ ଆଣିବି। ବୁଝିଲି, ପ୍ରୋବ୍ଲେମ୍ ନାହିଁ, ନହେଲେ ମୁଁ ଖାଲିଟାରେ ମନା କରିବି। ମୁଁ ନିହାତି ଦରକାର ବୋଲି ତତେ ମାଗୁଛି, କେବେ ମାଗିକି ତତେ ମୁଁ? ତ ସେଇ କଥା କହୁଛି ମୁଁ, ମୋର ତ ଏଇ ଟାଇମ୍ରେ ମୋର ଦରକାର। ଦେଖୁଛୁ ମୋର ଘର ଥର ଜାଗା ନଥିଲା, ଏବେ ଲୋନ୍ ଫୋନ୍ କ୍ଲିୟର୍ ହେଲା, କାଟିବ ମାସଟାର କେତେ 30 ନା 35 କାଟିବ। ଯଦି କହୁଛି ତାହେଲେ ମୁଁ 2-3 ଦେଇପାରିବି, 2-3 ହାଇଟ୍ 4, ଆଉ ତା ଆଗରୁ ମୁଁ ଦେଇପାରିବି ହେଲା। ଏବେ ଦେବୁ? ସନ୍ଧ୍ୟାବେଳକୁ ନବୁ ହେଲା, ପଇସା ଆଡଜଷ୍ଟ କରେ, ସନ୍ଧ୍ୟାବେଳକୁ ନବୁ, ବୁଝିଲୁ। ସନ୍ଧ୍ୟାବେଳକୁ ତୁ ଆଣିବୁ, କେବେ ଆଣିବୁ କହ? ମୁଁ ଏଇ 24-25 କେତେ? 25 ତାରିଖ ଆଡ଼କୁ କି 24 ତାରିଖ କି ଦୁର୍ଗା ପୂଜା ପୂର୍ବ ଦିନ ଆଣିବି ଭାବୁଥିଲି। ହଁ, ଆହୁରି ବହୁତ ଦିନ ରହିଯାଉଛି। ମୁଁ ସନ୍ଧ୍ୟାବେଳକୁ ଦେଇଦେଉଛି ହେଲା। ସନ୍ଧ୍ୟାବେଳକୁ ଏବେ ଦଉନୁ? ଏବେ ମୁଁ ଶୋଇଛି, ମୋ ଘରେ ନାହିଁ, ଏବେ କେସ୍ ଅଛି, ମୁଁ ଅନଲାଇନ୍ କରି ଦଉଛି ହେଲା। ନା ତୁ ଏବେ ଦେ। ଏବେ ନାହିଁ ମୋ ପାଖରେ ପଇସା। ମୁଁ ଫୋନ୍ ପେ ନମ୍ବର ଦଉଛି, ତୁ ଏବେ ଦେ। ମୋତେ ପଠେଇଦେଲା ଫୋନ୍ ପେ ନମ୍ବର, ମୁଁ ଦେଇଦେବି, ଟାଇମ୍ ଦେଖିକି ମୁଁ ଦେଇଦେବି ହେଲା। ନା ତୁ ଏବେ ଦେ, ଏବେ କିଏ ଆଣିବୁ? ମାନେ ସନ୍ଧ୍ୟାବେଳକୁ ଦେବୁ ତ? ସନ୍ଧ୍ୟାବେଳକୁ ଦେବି ହେଲା। ହଉ, ଓକେ, ହୁଁ। ହଉ ତାହେଲେ। ହଉ ଦେଖି ଶୋଇଯା ହେଲା। କାଟିଦେଲା କହିଦେଲା ଦବ, ମୁଁ ଜାଣିଥିଲି ହିଁ ଦବ। ବାକି ମୋର ଏତେ ପଇସା ଦରକାର ନାହିଁ, ମୁଁ ବାସ୍ ସେଟା ପ୍ରାଙ୍କ୍ ଥିଲା ତ, ତାକୁ କହିଦେବା ସେଟା ପ୍ରାଙ୍କ୍ ଥିଲା ବୋଲି। ଆଉ ତ ଶୋଇଗଲ ନା ଶୋଇଗଲୁ ନା ସେ? ହଁ, ତୁ ଏବେ ଦେ, ନାହିଁ ମୋ ପାଖରେ ଏବେ। ମୋ ଭିଉଅର୍ସ ମାନେ ଦେଖିବେ। କାଁ କରୁଥିଲୁ ତ? ହଁ
ଗାଁ କରୁଛୁ ତ ନା ସତ ଦେ ହଁ ବେକାରେ ଶୁଆ ତୁ ଖାଇକି କିଛି କାମ ନାହିଁ ଯେ ମୁଁ କିସ କରିବି ଖାଲି କାମ ନାହିଁ ତୋର ଖାଲି ଶୁଉଛୁ ଖାଉଛୁ ଶୁଉଛୁ ଭିଡ଼ିଓ କରୁଛୁ ତୋର ତ କିଛି କାମ ନାହିଁ ତ ସେଇ ଭିଡ଼ିଓକୁ ଯଦି କେତେ କଷ୍ଟ ଜାଣିପାରୁଛୁ ହଁ ଦି ଘଣ୍ଟା ପକେଇବା ତ ପ୍ରାଙ୍କ୍ ଭିଡ଼ିଓଟି କେମିତି ଲାଗିଲା ହେଁ ହଠାତ୍ ଶୁଇକି କେମିତି ଲାଗିବ କେମିତି ଲାଗିଲା ଯେ ଆଉ ଆପଣଙ୍କ ପାଟିରୁ କିଛି ମୋ ଭିଉଅର୍ସ ପାଇଁ କହିଦିଅନ୍ତୁ ମୋ ଚ୍ୟାନେଲ୍ ପାଇଁ କହିବ ଦେଖିବେ ଯାହା ଦେଖିବେ ସବସ୍କ୍ରାଇब ଲାଇକ୍ କରନ୍ତୁ ସେୟାର କରନ୍ତୁ ସବସ୍କ୍ରାଇब କରନ୍ତୁ ପ୍ରାୟଟି ଆଗେଇ ଯାଉ ବହୁତ ବାଟ ବହୁତ ମେହନତ କଲାଣି ବହୁତ ୟେସ୍ ଦେଖିଛେ ଲାଇକ୍ ସେୟାର ସବସ୍କ୍ରାଇବ ସମସ୍ତେ କରିବେ ହେଲା ଓକେ ହଉ ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଇ ଦେଇ କଲ୍ କରୁଛି ନା ତ କଲ୍ କରନ୍ତୁ ମୁଁ ଶୋଇବି ହଉ ତୁ ଶୋଇଯା ମୋ ତ ନିଦ ମୁଁ ଜାଣିଥିଲି ଇଏ ଦେବ ବୋଲି କିନ୍ତୁ ୟାର ବି କିଛି ପ୍ରୋବ୍ଲେମ୍ ଅଛି ସେଥିଲାଗି ସେ କହୁଥିଲା ତାର ଘର କାମ ବି ଚାଲିଛି ଆଉ ପୁଣି କ'ଣ ବାଇକ୍ ଫାଇକ୍ ଆଣିବ ଛୁଆ ତ ମୁଁ ଜାଣିଥିଲି ଯାହାହେଲେ ବି କିଛି ଦେଇଥାନ୍ତା ତ ପ୍ରାଙ୍କ୍ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଯଦି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ଗୋଟେ କମେଣ୍ଟ କରିଦେବେ ମୋତେ ଟିକେ ଖୁସି ଲାଗେ କମେଣ୍ଟ ଦେଖିବା ପାଇଁ ତ ରହୁଛି ନମସ୍କାର ଜୟ ଜଗନ୍ନାଥ